ନମସ୍କାର, ଜୟ ଜଗନ୍ନାଥ। ସକାଳେ ବ୍ରେକଫାଷ୍ଟ ସାରିଲା ପରେ ପଳେଇଲି ରୋଷେଇ ଘରକୁ ରୋଷେଇ କରିବା ପାଇଁ। ଆଜି ଆସିବାର ଥିଲା ଗେଷ୍ଟ, ତ ମୁଁ ତାଙ୍କ ପାଇଁ ରୋଷେଇ କଲି ଭାତ, ଡାଲି ଆଉ ପଣସ ତରକାରୀ। ମୁଁ ମୋର 24 ବର୍ଷ ବୟସରେ 2026ରେ ହିଁ ସବୁଠାରୁ ଅଧିକ ପଣସ ଖାଇଛି। ମୁଁ ଏତେ ପଣସ କେଉଁ ବର୍ଷ ବି ଖାଏନି। ଆଉ ପଣସ ତରକାରୀ ମୁଁ ଯେବେ ବି ରୋଷେଇ କରେ, ମୋ ମନରେ ଗୋଟିଏ ଡାଉଟ୍ ଥାଏ, ମୋ ପଣସ ତରକାରୀ କାହିଁକି ବ୍ଲାକ୍ ଦେଖାଯାଉନି? ସମସ୍ତେ ରୋଷେଇ କଲା ବେଳକୁ ତ ବ୍ଲାକ୍ ଦେଖାଯାଏ, ମୋର କାହିଁକି ବ୍ଲାକ୍ ଦେଖାଯାଉନି? ହଉ, ଛାଡ଼ନ୍ତୁ ସେସବୁ କଥା। ରୋଷେଇ କରି ଖାଇସାରିଲା ପରେ ସନ୍ଧ୍ୟାରେ ଖାଇଦେଲି ଟିକେ ଛତୁଆ। ଏଇଟା ମୁଁ ମୋ ପାଇଁ କରିନଥିଲି, ମୁଁ ମୋ ଝିଅ ପାଇଁ କରିଥିଲି। ସେ ନ ଖାଇବାରୁ ମୁଁ ଖାଇଲି। ଆଉ ଆଉ ଥରେ ଖୋଇଦେ। ସେ ପୁରା ସେ ଚାମଚ ଫୁଲ ଚାମଚ। ଦେଖେ, ଆଉ ଦେଖେ, ଖାଉନୁ। ଏଡା ବଡ଼ ପିଲା ହେଲାଣି, କିଛି ଜାଣୁନି। ହଁ, ଆଉ ଥରେ, ଆଉ ଥରେ। ଖୋଇଦେ, ଆଉ ଥରେ ବୁଆକୁ। ତୋ ମା କେମିତି ଖୁଆଇ ରହିଥିଲା ନା, ଏ ମାଟା ତୋର ଭଲ ଓ, ହେଲା ଗୁଡ୍। ଖାଉନୁ। ମୋ ତ୍ରିଷା କେତେ ଶୀଘ୍ର ବଡ଼ ହେଇଯାଉଛି, କେମିତି ଆମକୁ ଅନୁକରଣ କରିକି ଶିଖୁଛି। ତ ଛାଡ଼ନ୍ତୁ ସେସବୁ କଥା। ଗୋଟେ ମା ହେଇକି ପାଠ ପଢ଼ିବା ଯେ କେତେ କଷ୍ଟକର, ମୁଁ ପାଠ ପଢ଼ିଲା ପରେ ଜାଣିଛି। ସତ କହୁଛି, ଅଙ୍ଗେ ନ ନିଭେଇଲେ ନା ଆମେ କେଉଁ ଜିନିଷକୁ ଅନୁଭବ କରିପାରିବାନି। ସବୁ କାମ ଦାମ ସାରିକି ମୁଁ ଏଇ ରେକର୍ଡ଼କୁ ରାତି ସାରା ବସିକି ଲେଖିକି ସାରିଛି। ବହୁତ ଯାକ ଡାଇଗ୍ରାମ୍ କରିବାର ଥିଲା, ବସିକି କରିଛି। ଆଉ ତାପରେ ସକାଳୁ ଉଠିକି ଆଉ ଥରେ କଲେଜ ବି ଯାଇଛି କାମ ସାରିକି। ତ ରହିଲି, ନମସ୍କାର।